berarti? ଅଛି ପ୍ରାପ୍ତି, ମୁଁ ତମକୁ ସାହାଯ୍ୟ କରିବି। ପ୍ରିୟାଂଶୁ, ତମେ ତମେ ମୋ ସୁବିଧା ଅସୁବିଧାରେ ସବୁବେଳେ ସାଥ ଦେଇଛ, ଏବେ ତମ ଅସୁବିଧାରେ ମୁଁ କେମିତି ସାଥ ଦେବିନି? ତମେ ମୋତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ ଜାଣିଛି ପ୍ରାପ୍ତି, ତମେ ସେଦିନ ମୋତେ ଚନ୍ଦନ ବିଷୟରେ ଯାହା ବି ସବୁ କହିଲ ସେସବୁ ମିଛ ଥିଲା। ଆକ୍ଚୁଆଲି ପ୍ରିୟାଂଶୁ, ମୁଁ ଜାଣିଛି ପ୍ରାପ୍ତି, ସେମିତି କିଛି କାରଣ ନଥିଲେ ତ ମୋତେ କେବେ ବି ମିଛ କୁହନି। ତା ଛଡ଼ା ଚନ୍ଦନ ବିଷୟରେ ତୁମେ ମୋତେ ଯେଉଁ ମିଛ କହିଲ ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି, ଆଉ ଦିନେ ଦିନେ ତ ମୋତେ ସେ କଥା ନିଶ୍ଚୟ କହିବ। ଆସୁଛି ପ୍ରାପ୍ତି, ବାଏ। ଶୁଣ, ସେମିତି କେମିତି ପଳେଇବ? ତମେ ବା ମୋତେ ଏଠି ସାହାଯ୍ୟ କରିବା ପାଇଁ ଆସିଥିଲ, ଆଟଲିଷ୍ଟ ମୋ ପ୍ରୋବ୍ଲେମର ସଲ୍ୟୁସନ୍ ତ ବାହାର କରିଦେଇଛ। ମୁଁ ଜାଣିଛି ପ୍ରାପ୍ତି, ତମେ ବହୁତ ଇଣ୍ଟେଲିଜେଣ୍ଟ, ଆଉ ତମର ଏ ପ୍ରୋବ୍ଲେମର ସଲ୍ୟୁସନ୍ ତମେ ନିଶ୍ଚୟ ବାହାର କରିପାରିବ। ଗୋଟେ କଥା ମନେ ରଖ ପ୍ରାପ୍ତି, ଯଦି ଚନ୍ଦନ ସହିତ ତମେ ତମ ବାହାଘର ଫାଇନାଲ୍ କରିବାକୁ ଯାଉଥିବ ତାହେଲେ ମୋ ଭଉଣୀମାନଙ୍କର ବାହାଘର କଥା ତମେ ଭୁଲିଯିବ।